ସେଇ ଲୋକ ଯେ ମିଳିର ମିଳି ସବୁ ଆକଟ ଦେଉଛି ଏଡି କଥାରେ ତାର ମାତି ପାଇକ ଜାତି ଉଠିଛି ତାତି ଫୁଲାଇ ଦେଇ ଛାତି ଇତିହାସର ଘଟଣାକ୍ରମର ଅନୁଧ୍ୟାନ କଲେ ଜଣାଯାଏ କେତେ ଯେ ଭାଇ ଶତ୍ରୁ କାଳେ କାଳେ ଆସି ଓଡ଼ିଶାର ବୁକୁକୁ ଆଘାତ ଦେଇ ଆସିଛନ୍ତି। ଆଉ ସେହି ସମୟରେ ଆବିର୍ଭାବ ହୋଇଛନ୍ତି ଅନେକ ଦେଶପ୍ରେମୀ ବୀର ସାହସୀ ଯୋଦ୍ଧା ନିଜ ଜୀବନକୁ ବଳି ଦେଇଛନ୍ତି ମାଟିମାର ଗୌରବ ଫେରାଇ ଆଣିବା ପାଇଁ। ସମସ୍ତ ଗୁରୁଜନମାନଙ୍କୁ ମୋର ପ୍ରଣାମ। ଆଜି ହେଉଛି ଓଡ଼ିଶା ମାଟିର ଜଣେ ବୀର ପୁତ୍ର ନିଃସ୍ୱାର୍ଥପର ବିଜ୍ଞ ପଣ୍ଡିତ ସାହସୀ ଯୁଦ୍ଧ ବିଶାରଦ ଜୟୀରାଜ ଗୁରୁଙ୍କ ଜନ୍ମଦିନ। ତାଙ୍କ ଜନ୍ମ ହୋଇଥିଲା 1748 ମସିହା ଅକ୍ଟୋବର 29 ତାରିଖରେ ପବିତ୍ର ଅଳନବମୀରେ ପୁରୀ ଜିଲ୍ଲାର ବୀର ହରିକୃଷ୍ଣପୁର ଗ୍ରାମରେ। ତାଙ୍କ ମାଙ୍କ ନାମ ଥିଲା ହାରାମଣୀ ଦେବୀ। ତାଙ୍କ ପିତା ଚାନ୍ଦ ରାଜଗୁରୁ ଥିଲେ ଖୋର୍ଦ୍ଧା ରାଜାଙ୍କର କୁଳ ପୁରୋହିତ। ତାଙ୍କ ପୁରା ନାମ ହେଉଛି ଜୟକୃଷ୍ଣ ରାଜଗୁରୁ ମହାପାତ୍ର। ସେ ହେଉଛନ୍ତି ଇଂରେଜ ଶାସନ କାଳର ପ୍ରଥମ ସଂଗ୍ରାମୀ ଏବଂ ବିପ୍ଳବୀ। ସେ ଥିଲେ ଶସ୍ତ୍ର ବିଶାରଦ ଏବଂ ଅଗାଧ ପାଣ୍ଡିତ୍ୟର ସ୍ୱାମୀ। ତାଙ୍କ ପିତାଙ୍କ ମୃତ୍ୟୁ ପରେ ଖୋର୍ଦ୍ଧାର ଗଜପତି ରାଜା ମୁକୁନ୍ଦ ଦେବ ଦ୍ୱିତୀୟଙ୍କ ସଭାରେ ସେ ରାଜଗୁରୁ ପଦରେ ସମ୍ମାନିତ ହୋଇଥିଲେ। ତାଙ୍କର ବିଚକ୍ଷଣ ବୁଦ୍ଧି, ଭକ୍ତି, ସାହସ ଏବଂ ଶକ୍ତି ଯୋଗୁଁ ତାଙ୍କୁ ରାଜ୍ୟର ମୁଖ୍ୟମନ୍ତ୍ରୀ, ମୁଖ୍ୟ ବିଚାରଦାତା ଏବଂ ସେନାପତି ରୂପେ ଅବସ୍ଥାପିତ କରାଯାଇଛି। 1803 ମସିହାରେ ଇଂରେଜମାନେ ଓଡ଼ିଶାକୁ ଅଧିକାର କରିଥିଲେ। ଏହି ସମୟରେ ଖୋର୍ଦ୍ଧାଗଡ଼ର ରାଜା ଦିବ୍ୟ ସିଂହ ଦେବଙ୍କର ମୃତ୍ୟୁ ଫଳରେ ତାଙ୍କର ନାବାଳକ ପୁତ୍ର ମୁକୁନ୍ଦ ଦେବ ଖୋର୍ଦ୍ଧାଗଡ଼ର ରାଜା ହୋଇଥିଲେ। ଏହି ସମୟରେ ରାଜ୍ୟର ସମସ୍ତ ଭାର ଜୟୀରାଜ ଗୁରୁଙ୍କ ଉପରେ ଲଦି ହୋଇଯାଇଥିଲା। ଏହି ସମୟରେ ଇଂରେଜମାନଙ୍କ ବିରୁଦ୍ଧରେ ଜୟୀରାଜ ଗୁରୁ ସଂଗ୍ରାମ ଆରମ୍ଭ କରିଦେଇଥିଲେ। ଶମ୍ଭୁ ଭାରତୀ ନାମକ ଜଣେ ସନ୍ନ୍ୟାସୀ ସହ ମିଶି ଗାଁ ଗାଁ ବୁଲି ଲୋକଙ୍କ ମଧ୍ୟରେ ଇଂରେଜମାନଙ୍କ ବିରୋଧୀ ମତଭେଦ ସୃଷ୍ଟି କରିଥିଲେ। ଏହି ଫଳରେ ପାଇକ ପୁଅମାନଙ୍କୁ ନେଇ ପାଇକ ସେନା ଗଠନ ହୋଇଥିଲେ, ଯାହାକୁ ଜୟୀରାଜ ଗୁରୁ ତାଲିମ ଦେଲେ। 2000 ସୈନ୍ୟ ସାମନ୍ତ ଧରି କଟକର ବାରବାଟୀ ଦୁର୍ଗକୁ ଘେରାଇ ଇଂରେଜମାନଙ୍କ ଉପରେ ଆକ୍ରମଣ କଲେ, ଯେଉଁ ଫଳରେ ବହୁତ ଇଂରେଜ ସୈନ୍ୟମାନେ ମୃତ୍ୟୁ ବରଣ କରିଥିଲେ। ଏହା ପରେ ଇଂରେଜ ସରକାର ଜୟୀରାଜ ଗୁରୁଙ୍କ ସହ ଚୁକ୍ତି କଲେ, କିନ୍ତୁ 4ଟି ପ୍ରବଣ ଦେବା ପାଇଁ ମନା କଲେ। ଏହି ଫଳରେ ବରୁଣେଇଗଡ଼ର ସେନାମାନଙ୍କ ସହ ପୁଣି ଯୁଦ୍ଧ ପ୍ରସ୍ତୁତିରେ ଲାଗିଗଲେ। ଏହି ସମୟରେ ଶମ୍ଭୁ ଭାରତୀଙ୍କୁ ଇଂରେଜ ସରକାର ବନ୍ଦୀ କରିଦେଇଥିଲେ ଏବଂ ଜୟୀରାଜ ଗୁରୁଙ୍କୁ ତାଙ୍କ ସେନା ଦକ୍ଷିଣ ହଟାଇବା ପାଇଁ ଚକ୍ରାନ୍ତ କଲେ। ହେଲେ ଏହି କଥାକୁ ଭ୍ରୂକ୍ଷେପ ନ କରି ସେ ପିପିଲି ଠାରେ ଇଂରେଜ ସୈନ୍ୟମାନଙ୍କ ଉପରେ ଆକ୍ରମଣ କଲେ, ହତ୍ୟା କରି ବହୁ ଆଧୁନିକ ଅସ୍ତ୍ରଶସ୍ତ୍ର ଜବତ କଲେ। ଏହି ପରାଜୟର ପ୍ରତିଶୋଧ ନେବା ପାଇଁ କଲିକତାରୁ ଦକ୍ଷ ସୈନ୍ୟ ଆଣି ଇଂରେଜମାନେ ଆକ୍ରମଣ କଲେ, ଯେଉଁଥିରେ ଶହ ଶହ ଦେଶପ୍ରେମୀ ଯୁଦ୍ଧରେ ପ୍ରାଣତ୍ୟାଗ କରିବା ପାଇଁ ଆଗେଇ ଆସିଲେ। ବରୁଣେଇ ପାହାଡ଼ ଉପରୁ ଅଗ୍ନି ବର୍ଷା ପରିସର ନିକ୍ଷେପ କଲେ ଏବଂ
ହଜାର ହଜାର ଇଂରେଜ ସୈନ୍ୟ ଧର ପୃଷ୍ଠରେ ଟଳି ପଡ଼ିଲେ। ଯୁଦ୍ଧ ଚାଲିଥିବା ସମୟରେ କିଛି ଦେଶ ଦୁଇ ସୈନିକ ସହାୟତାରେ ଗଡ଼ ମଧ୍ୟରେ ପ୍ରବେଶ କରି ଜୟୀରାଜ ଗୁରୁଙ୍କୁ ବନ୍ଦୀ କରିଦେଇଥିଲେ। 1806 ମସିହା ଡିସେମ୍ବର 6 ତାରିଖରେ ମେଦିନୀପୁରର ବାଘି ତୋଟା ନାଲି ପାଖରେ ପୁରୁଣା ବରଗଛ ଡାଳ ଦୁଇଟିରେ ଜୟୀରାଜ ଗୁରୁଙ୍କୁ ବାନ୍ଧି ତାଙ୍କୁ ଜୀବନ୍ତ ଅବସ୍ଥାରେ ମଝିରୁ ଚିରି ଅତି ନିର୍ମମ ଭାବେ ହତ୍ୟା କରାଯାଇଥିଲା। ଜୟୀରାଜ ଗୁରୁଙ୍କ ବଳିଦାନ ତାଙ୍କୁ ଚିରଦିନ ପାଇଁ ଅମର କରିଦେଇଛି। ତାଙ୍କ ପାଇଁ ଆଜି ସମଗ୍ର ଓଡ଼ିଶାବାସୀ ଗର୍ବିତ। କୁଆଡ଼େ ବହି ଯାଉଛି କାଲ, ଗଲାଣି କଟି କେତେ ସାଲ, ରହିଛି ଏବେ କଥା। ଜଇଆ ପଛେ ଜୀବନ ଦେଲା, ନୁଆଁଇ ନାହିଁ ମଥା। ଧନ୍ୟବାଦ।